ଦୁଆରେ ଛିଡ଼ା ହୋଇଥିବା ବେଳେ ଶୁଣ୍ଢରେ କଚାଡ଼ି ଦେଲା ଦନ୍ତା। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସକୁ କରାଯାଇଛି ସ୍ଥାନାନ୍ତର। ଆଜି ଭୋର ସମୟରେ ଟାଙ୍ଗୀ ବ୍ଲକ ନରମାନବୀ ଗ୍ରାମର ଚାଷୀ ଗୋପାଳ ଚନ୍ଦ୍ର ରାଉତ, ବୟସ 50 ବର୍ଷ, ଘରେ ଶୋଇଥିବା ବେଳେ ତାଙ୍କ ଘର ଦୁଆରେ ବନ୍ଧା ଯାଇଥିବା ଗାଈଗୁଡ଼ିକ ହମ୍ବା ରଡ଼ି ପକାଇଥିଲେ। ତେଣୁ ଚାଷୀ ଗୋପାଳ ତରତର ହୋଇ ନିଦରୁ ଉଠି ଦୁଆରେ ଛିଡ଼ା ହୋଇଥିବା ବେଳେ ହଠାତ୍ ଏକ ଦନ୍ତା ହାତୀ ତାଙ୍କୁ ଶୁଣ୍ଢରେ ଧରି କଚାଡ଼ି ଦେଲା। ତାଙ୍କର ଚିତ୍କାର ଶୁଣି ପଡ଼ୋଶୀ ଲୋକେ ହାତୀକୁ ଲାଇଟ୍ ପକାଇ ଘଉଡ଼ାଇ ଦେଇଥିଲେ। ଅତ୍ୟନ୍ତ ମୁମୂର୍ଷୁ ଅବସ୍ଥାରେ ଗୋପାଳଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଛନ୍ତି। ପରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ଗୋପାଳଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛି ମାସ ହେଲା ଟାଙ୍ଗୀ ରେଞ୍ଜର ବିଭିନ୍ନ ସ୍ଥାନରେ 32 ଟିକିଆ ହାତୀପଲ ମଚାଇଥିଲେ ଆତଙ୍କ। ହାତୀମାନଙ୍କ ଆକ୍ରମଣରେ ଆଠ ଜଣଙ୍କ ଜୀବନ ଯାଇଛି। ସେହିଭଳି ଟ୍ରେନ୍ ଧକ୍କାରେ ଦୁଇଟି ହାତୀ ମରିଛନ୍ତି। ତେବେ ଟାଙ୍ଗୀ ବନ ବିଭାଗ ଗତ କିଛିଦିନ ତଳେ ସମସ୍ତ ହାତୀଗୁଡ଼ିକୁ ପଟିଆ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହୋଇଥିବା ବେଳେ ଚାରିରୁ ପାଞ୍ଚଟି ଗୋଠ ଛଡ଼ା ଦନ୍ତା ବିଭିନ୍ନ ସ୍ଥାନରେ ଆତଙ୍କ ସୃଷ୍ଟି କରୁଛନ୍ତି। ତେଣୁ ବନ ବିଭାଗ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।